ପରିବା ରେଟ୍ ଏତେ ହେବ ବୋଲି ଜମାରୁ ବି ଏକ୍ସପେକ୍ଟ କରିନଥିଲି। ସୋ ହେ ଗାଇଜ୍ ୱେଲକମ୍ ଟୁ ବ୍ୟାକ୍ ମାଇ ଚ୍ୟାନେଲ୍। ମିନି ଭ୍ଲଗିଂର ଆଜି ହେଉଛି ଡେ 46। ତ ସକାଳର ଭିୟୁ କିଛି ଏମିତି ଥିଲା, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ଆଜି ଥିଲା ସଂକ୍ରାନ୍ତି, ତ ସକାଳୁ ସକାଳୁ ମୁଁ ଗାଧାପାଧା ସାରିଦେଇ ଠାକୁର ପୂଜା କରିବା ଲାଗି ପଡ଼ିଥିଲି। ତ ଠାକୁର ପୂଜା କରି ଆସି ଦେଖେ ତ ଆମ ଘର କାନ୍ଥରେ ଏକ ବିଷାକ୍ତ ପୋକ ଲାଗିଥିଲା ଦୁଇଟା। ତ ଏହି ବିଷାକ୍ତ ପୋକର ନାମ କ'ଣ କିଏ ଜାଣିଛ କମେଣ୍ଟ ବକ୍ସରେ ମୋତେ କହିବେ। ଆଜି ସକାଳୁ ମୋତେ ସୁନ୍ଦର ଏକ ଖାଇବା ମିଳିଥିଲା, ତ ଛତୁଆ। ତ ଜମାରୁ ବି ଡେରି ନକରି ଛତୁଆ ଖାଇସାରିଲା ପରେ ଗାଡ଼ି ଧରିକି ବାହାରି ପଡ଼ିଥିଲି ବଜାରକୁ, କାରଣ ମୋତେ ପରିବା ଆଣିବାର ଥିଲା। ତ ଶୀତ ଦିନେ ବି ଆମ ଆଡ଼େ ବହୁତ ଜୋରରେ ଖରା ହେଉଛି, ଜମାରୁ ବି ସମୟ ନଷ୍ଟ ନକରି ମୁଁ ଆସିକି ପହଞ୍ଚି ଯାଇଥିଲି ପରିବା ହାଟରେ। ତ ଏଠି ଆସି ଦେଖେ ତ ପରିବାର ଦରଦାମ ଦେଖି ମୋ ମୁଣ୍ଡ କାବା ହେଇଗଲା। ତ ମୋର ବଜେଟ୍ ଅନୁସାରେ ଅଳ୍ପ ଅଳ୍ପ କିଛି ପରିବା କିଣି ଧରିକି ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ତ ଆପଣମାନେ ଦେଖିପାରୁଥିବେ ମାତ୍ର ଏତିକି ପରିବା ହିଁ ମୁଁ ଧରିକି ଆସିଛି। ଘରେ ଆସି ପହଞ୍ଚି ଦେଖେ ତ ପଖାଳ ରେଡ଼ି ହେଇଥିଲା। ତ ମୁଁ ଜମାରୁ ବି ଡେରି ନକରି ପଖାଳ ଖାଇବାକୁ ଯାଇଥିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।